지랄해? 나는 아이돌 보여줘. 목욕 개뿔이고. 아차. 내가 난 지랄해? 이때마다 내 블록이어서 그래. 내가 봐도 그치. 아무리다? 미스터 꼬아리 자야지. 저때 왜 그치 거기? କହିଲେ ତାର ସମୟ ଏବେ ଏତେଟା ଭଲ ନାହିଁ, ବିଷ୍ଣୁ ତେଣୁ ଏବେ ଟିକେ ସାବଧାନ ରହିଯାଉଛି। ବିଷ୍ଣୁ କିନ୍ତୁ ଏ ଯାଏଁ ଦେଖା ନାହିଁ କି ତା ଫୋନ୍ ଲାଗୁନି, ତାର ବ୍ୟସ୍ତ ଲାଗିଲାଣି। ତାପରେ ସେଠୁ ଗୋଟେ ଫୋନ୍ ଆଇଲା, ରିଙ୍ଗ ହେଲା। ହ୍ୟାଲୋ, ଚାହିଁ ସାଙ୍ଗେ ସାଙ୍ଗେ ତମ ପୋଲିସକୁ ଫୋନ୍ କର, ଆଉ କୁହ ସେ ବିଷ୍ଣୁ ଖୋଜିବେ। ମୋତେ ଲାଗୁଛି ବିଷ୍ଣୁ ନିଶ୍ଚୟ କେଉଁଠି କିଛି ଅସୁବିଧା ହେଇଛି। ଆସିବ ଡାକେ ଆସୁ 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 ଫୁଲ।